ହାଏ ସାଙ୍ଗମାନେ, ୱେଲକମ୍ ବ୍ୟାକ୍ ଆୱାର ଚ୍ୟାନେଲ୍। ତ ଆପଣମାନେ ତ ଜାଣିଛନ୍ତି ଏଇଟା ଚୈତ୍ର ମାସ ଏବେ ଚାଲିଛି, ତ ମାସ କ'ଣ ଚାଲିଛି, ଏଇଟା ହିଁ ଚୈତ୍ର ପୂର୍ଣ୍ଣିମା। ଆଜି ତ ଦଣ୍ଡ ନାଚ ଏବେ ଚାଲିଛି, ଆପଣମାନେ ଜାଣିଥିବେ ଦଣ୍ଡ ଦହି ହେଉଛି। ତ ତା'ର କିଛିଟା କ୍ଲିପ୍ସ ଆଣିକି ଛାଡ଼ିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ପ୍ଲିଜ୍ ଦେଖିବେ ଏବଂ ଲାଇକ୍ ସେୟାର କମେଣ୍ଟ ନିଶ୍ଚିତ ଭାବରେ କରିବେ। ତାଙ୍କୁ ଦିଅ, ତାଙ୍କୁ ଦିଅ, ସେ ଧରିକି ଝାଡ଼େଇ ଦେବେ, ଛୁଇଁବେନି ନା ସ୍ତ୍ରୀ ଲୋକଙ୍କୁ।